ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପବିତ୍ର ନାମରେ ପିଲାଟିଏ। ତାର ହୃଦୟ ଯେଭଳି ପବିତ୍ର, ଠିକ୍ ସେହିପରି ତାର କାର୍ଯ୍ୟ, କଥାବାର୍ତ୍ତା, ଆଚରଣ ମଧ୍ୟ। ମାତ୍ର ପିଲାଟି ଦିନରୁ ସେ ଅତ୍ୟନ୍ତ ଦୁଃଖୀ। ବାପା ଛେଉଣ୍ଡ ପବିତ୍ରର ସମ୍ପତ୍ତି ବାଡ଼ି ବୋଲି କହିଲେ ଝୁମ୍ପୁଡ଼ି ଘର ଖଣ୍ଡିକ। ସେଇଠି ସେ ତା ମା ସହିତ ରହେ। ମା ତାର ସାହି ପଡ଼ିଶା ଘରେ ବାସନ ମାଜି କରି ଗୁଜୁରାଣ ମେଣ୍ଟାଇ ଦିଏ। ବାପ ଚାଲିଯିବା ପରେ ପବିତ୍ରର ପାଠପଢ଼ା ବନ୍ଦ ହୋଇଯାଇଛି। ବାଧ୍ୟ ହୋଇ ପବିତ୍ର ଗାଁ ଲୋକଙ୍କ ଗାଈ ଜଗିବା କାମରେ ଲାଗି ପଡ଼ିଛି। ପ୍ରତ୍ୟହ ଗାଈ ଗୋଠ ନେଇ ଜଙ୍ଗଲକୁ ଚାଲିଯାଏ। ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରିଆସେ। ଦିନକର କଥା, ପବିତ୍ର ଗାଈ ଗୋରୁମାନଙ୍କୁ ନେଇ ଘରକୁ ଫେରୁଛି। ହଠାତ୍ ତାର ଆଖି ପଡ଼ିଲା କି ଗାଈମାନଙ୍କ ସାଥିରେ ଥିବା କଅଁଳ ବାଛୁରୀଟି ନାହିଁ। କୁଆଡ଼େ ଜଙ୍ଗଲ ରାସ୍ତାରେ ପଥହରା ହୋଇଯାଇଛି, କେଉଁଠି ଅଟକି ଯାଇଛି ବୋଲି ଭାବିଲା। ତେଣୁ ପବିତ୍ର ଗାଈମାନଙ୍କୁ ନିଜ ନିଜ ଘରେ ଛାଡ଼ି ଜଙ୍ଗଲକୁ ଗଲା ବାଛୁରୀକି ଖୋଜିବା ପାଇଁ। ମନରେ ତାର ଆଶଙ୍କା, ଯଦି କୌଣସି ଜନ୍ତୁ ହାବୁଡ଼ରେ ପଡ଼ିଯାଇଥିବ। ଏମିତି ନାନା ଆଶଙ୍କାରେ ଆଗକୁ ମାଡ଼ି ଚାଲୁ ଚାଲୁ ଦେଖିଲା ବାଛୁରୀଟି କଅଁଳିଆ ଘାସ ଖାଉଛି। ପବିତ୍ର ଖୁସିରେ ବାଛୁରୀକୁ ନେଇ ଗାଁକୁ ଫେରିଲା। ପବିତ୍ର ଫେରୁଥିବା ସମୟରେ ତା ଗୋଡ଼ରେ ଏକ ଗଣ୍ଠିଲିଟି ବାଜିଲା। ସେ ଦେଖିଲା ବେଳକୁ ଟଙ୍କା ମୁଣିଟିଏ। ମନରେ ଭାବିଲା, କାହାର ଅଜାଣତରେ ଏଠି ପଡ଼ିଯାଇଛି ବୋଧେ। ସେ ଗଣ୍ଠିଲିକୁ ନେଇ ଘରକୁ ଫେରିଲା। ଘରେ ପହଞ୍ଚି ପବିତ୍ର ଟଙ୍କା ଗଣ୍ଠିଲିକୁ ମାଆକୁ ଦେଖାଇଲା। ମା କହିଲେ, ଯାହାର ଏହି ଟଙ୍କା ଆମେ ତାକୁ ଫେରାଇ ଦେବା। ଆର ଦିନ ପବିତ୍ରର ମା ଗାଁ ପୋଖରୀକୁ ଗାଧୋଇବାକୁ ଯାଇଛନ୍ତି। ସେଠାରେ ସେ ଜାଣିବାକୁ ପାଇଲେ ଗାଁର ମହାଜନର ଟଙ୍କା ଗଣ୍ଠିଲି କାଲି କେଉଁଠି ହଜିଯାଇଛି। ତେଣୁ ସେ ଘରକୁ ଆସି ମା ଓ ପୁଅ ଟଙ୍କା ଗଣ୍ଠିଲି ନେଇ ମହାଜନ ଘରକୁ ଗଲେ। ସେହି ସମୟରେ ମହାଜନ ଟଙ୍କା ଗଣ୍ଠିଲି ହଜିଯାଇଥିବା ଭାବି ମନ ଦୁଃଖରେ ଥାଆନ୍ତି। ଏହି ସମୟରେ ମା ଓ ପୁଅ ମହାଜନଙ୍କ ପାଖରେ ପହଞ୍ଚିଲେ। ମାଟି କହିଲା, ଆଜ୍ଞା, କାଲି ମୋ ପୁଅ ଏହି ଟଙ୍କା ଗଣ୍ଠିଲି ଜଙ୍ଗଲରୁ ପାଇଛି। ମୁଁ ଶୁଣିଲି କି ଆପଣଙ୍କ ଟଙ୍କା ଗଣ୍ଠିଲିଟି କାଲିଠାରୁ କୌଣସି ଜାଗାରେ ହଜିଯାଇଛି। ଦେଖିଲେ, ଏହି ଟଙ୍କା ଗଣ୍ଠିଲିଟା ଆପଣଙ୍କର କି? ମହାଜନର ହଜିଯାଇଥିବା ଟଙ୍କା ଗଣ୍ଠିଲି ପାଇ ସେ ବହୁତ ଖୁସି ହେଲେ ଆଉ ସେମାନଙ୍କର ସଚ୍ଚୋଟତା ଦେଖି ଖୁବ୍ ଆଶ୍ଚର୍ଯ୍ୟ ବି ହେଲେ। ଖୁସିରେ ଟଙ୍କା ଗଣ୍ଠିଲିରୁ କିଛି ଟଙ୍କା ବାହାର କରି ମା ଓ ପୁଅକୁ ପୁରସ୍କାର ଦେଲେ। କିନ୍ତୁ ମା ପୁରସ୍କାର ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କଲେ। କହିଲେ, ଆଜ୍ଞା, ଆମେ ଗରିବ ସତ, କିନ୍ତୁ ଆମେ କାହାର ଦାନ ପୁରସ୍କାର ଉପରେ ନିର୍ଭର କରୁନାହୁଁ। ଆମେ କଠୋର ପରିଶ୍ରମ କରି ଟଙ୍କା ରୋଜଗାର କରିବା ବ୍ୟତୀତ ଅନ୍ୟ କିଛି ବି ଜାଣିନାହୁଁ। ଆପଣ ଯଦି ଆମ ଉପରେ ଖୁସି ଅଛନ୍ତି, ତେବେ ମୋ ପୁଅକୁ ଗୋଟେ ଚାକିରି ଦିଅନ୍ତୁ। ସେ କିପରି ମଣିଷ ଭଳି ମଣିଷଟିଏ ହେବ, ଏହା ହିଁ ମୋର କାମନା। ଏହା ଶୁଣି ବାଳକ ପବିତ୍ରକୁ ମହାଜନ ଅତି ଆଦରରେ କୋଳେଇ ନେଲେ ଓ ତାଙ୍କର ମୁଖ୍ୟ ଗୁମାସ୍ତା ଚାକିରିରେ ନିଯୁକ୍ତି କରିଦେଲେ। ଏଥର ମା ଓ ପୁଅ ତାଙ୍କର ସଚ୍ଚୋଟତା ଗୁଣ ଯୋଗୁଁ ଆନନ୍ଦରେ ରହିଲେ।